ଆସିଲୁଣି ମାନେ ସନ୍ଧ୍ୟା 3ଟାରୁ ଆସିଲୁଣି ତୋର ତେଲେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦେଖିବା ପାଇଁ ହଁ ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ ତ ତଥାପି ଲାଇନ୍ରେ ରଖିକି ଯେଉଁ କଷ୍ଟ ହେଉଣି ସେଇଟା ତ ମଧ୍ୟ ନିହାତି ଏନ୍ଜୟ କରିବୁ ବହୁତ ମଜା ଲାଗୁଛି କ୍ରିକେଟ୍ କ୍ରେଜ୍ ଗୋଟେ ରହିଛି ଏ ଲମ୍ବା ଲାଇନ୍ ଅସହ୍ୟ ତାତି ଏଇଟା ସବୁ ଅନୁଭବ କେମିତି ଅଛି ନା ସେ ଅନୁଭବ କିଛି ହେଉନି ଯେହେତୁ ଲମ୍ବା ଲାଇନ୍ ଲଗେଇଛନ୍ତି ତଥାପି କିଛି ଫରକ ପଡ଼ୁନି ଯେହେତୁ ମ୍ୟାଚ୍ ଦେଖିଛି ଯେଉଁ ଲମ୍ବା ଲାଇନ୍ ଅଛୁ ତାର ବି ଏନ୍ଜୟ ରହୁଛି କିନ୍ତୁ ଯେଉଁ ଲୋକ ଦେଖି ସେ ଠେଲା ପେଲାରେ ବି ବହୁତ ଏନ୍ଜୟ କରିବାକୁ ମଜା ଲାଗୁଛି ଆସିଲୁଣି ମାନେ ସନ୍ଧ୍ୟା 3ଟାରୁ ଆସିଲୁଣି ତୋର ତେଲେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦେଖିବା ପାଇଁ ହଁ ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ ତ ତଥାପି ଲାଇନ୍ରେ ରଖିକି ଯେଉଁ କଷ୍ଟ ହେଉଣି ସେଇଟା ତ ମଧ୍ୟ ନିହାତି ଏନ୍ଜୟ କରିବୁ ବହୁତ ମଜା ଲାଗୁଛି କ୍ରିକେଟ୍ କ୍ରେଜ୍ ଗୋଟେ ରହିଛି ଏ ଲମ୍ବା ଲାଇନ୍ ଅସହ୍ୟ ତାତି ଏଇଟା ସବୁ ଅନୁଭବ କେମିତି ଅଛି ନା ସେ ଅନୁଭବ କିଛି ହେଉନି ଯେହେତୁ ଲମ୍ବା ଲାଇନ୍ ଲଗେଇଛନ୍ତି ତଥାପି କିଛି ଫରକ ପଡ଼ୁନି ଯେହେତୁ ମ୍ୟାଚ୍ ଦେଖିଛି ଯେଉଁ ଲମ୍ବା ଲାଇନ୍ ଅଛୁ ତାର ବି ଏନ୍ଜୟ ରହୁଛି କିନ୍ତୁ ଯେଉଁ ଲୋକ ଦେଖି ସେ ଠେଲା ପେଲାରେ ବି ବହୁତ ଏନ୍ଜୟ କରିବାକୁ ମଜା ଲାଗୁଛି